ମୁଁ ଠିକ୍ ଜାଣିଛି ସତ, ତମେ ଏସବୁ ଯାହା ବି କରୁଛ କେବଳ ମୋ ନିଷ୍ପତ୍ତି ପାଇଁ କରୁଛ। ତମେ ମୋତେ ବାଧ୍ୟ କରୁଛ ଯେ ମୁଁ ମୋ ନିଷ୍ପତ୍ତିକୁ କେମିତି ବଦଳେଇ ଦିଏ। ଏବେ ନୀଳକଣ୍ଠଙ୍କ ପରି ତମ ପାଇଁ ଯେ କୌଣସି ଚହର ପିଇବା ପାଇଁ ପ୍ରସ୍ତୁତ ଅଛି। ଏଣୁ ଏଣିକି ଯେଉଁ ବିପଦ ଆପଦ ତମ ଉପରେ ପଡ଼ିବାର ଥିବ ସେଇ ସବୁକୁ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ତମର ସବୁ ଦୁଃଖ ଯନ୍ତ୍ରଣା ସବୁ ବିପଦ ଆପଦ ଏବେ ମୋର ସାତ୍ୱିକ। ତମ ପାଇଁ ଏ ଦୁନିଆର ଯେକୌଣସି ଦୁଃଖ ଯନ୍ତ୍ରଣା ଭୋଗିବା ପାଇଁ ମୁଁ ସଂକଳ୍ପ ନେଇସାରିଛି। राधिकार संकल्प कौन रक्षा करिपारिव सात्विकर जीवन। अरुंधति ज्वेलर्स प्रेजेंट्स नुआ बहु पावर्ड बाय असली पंचगुणा तैल आज राति 8टा तरंग और तरंग प्लस रे।